ସମୟ ବଢୁଛି ପିଆଜ ଦର। ନାସିକରେ ପିଆଜ ଦର ବଢୁଥିବାରୁ ରାଜ୍ୟରେ ଏହାର ପ୍ରଭାବ ପଡ଼ିଛି। ଏବେ ପିଆଜ ରେଟ୍ 40 ଟପିଛି। ସାଧାରଣ ଖାଉଟିଙ୍କ ପକେଟରେ ପୁଣି ଥରେ ମହଙ୍ଗା ମାଡ଼। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଯେଉଁଭଳି ଭାବରେ ପିଆଜ ଦର ପୁଣି ଥରେ ହାଇ ରେଟ୍ ହେଇଛି, ଅର୍ଥାତ 40 ଉପରେ ରହିଛି ପିଆଜ ଦର, କିଭଳି ରହିଛି ସେଠାକାର ସ୍ଥିତି? ଦେଖନ୍ତୁ, ଗତ 2 ମାସ ପରେ ପୁଣି ପିଆଜ ଦର ହୁଇ ବଢ଼ି ଚାଲିଛି। ତ ଦେଖିବା 2 ସପ୍ତାହ ତଳ କଥା, ତାହେଲେ 2 ସପ୍ତାହ ତଳେ ପିଆଜ ରେଟ୍ ଯେଉଁଠି ଛତ୍ର ବଜାରରେ 35 ଟଙ୍କାରୁ 40 ଟଙ୍କା ଥିଲା, କିନ୍ତୁ ଆଜି 50 ଟଙ୍କାରୁ 55 ଟଙ୍କାରେ ପରିବା ବିକ୍ରି ହେଉଛି, ଯେଉଁ ପିଆଜ ବିକ୍ରି ହେଉଛି। ଏହାର ମୁଖ୍ୟ କାରଣ ହେଉଛି ନାସିକରେ ଯେହେତୁ ବର୍ଷା ରହିଛି ଏବଂ ଯେଉଁ ପରିମାଣରେ ଆବଶ୍ୟକ ପଡ଼େ ଓଡ଼ିଶାକୁ, ସେହି ପରିମାଣରେ ନାସିକରୁ ପରିବା ପିଆଜ ପହଞ୍ଚୁନି ଛତ୍ର ବଜାରରେ। ସେଥିପାଇଁ ଏଠି ପିଆଜ ରେଟ୍ ବଢ଼ୁଛି ବୋଲି ଯାହା ଆଶଙ୍କା କରାଯାଉଛି ବା ବ୍ୟବସାୟୀମାନେ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏ ରେଟ୍ ଆଉ କିଛି ଦିନ ପରେ ପାଖାପାଖି 10-12 ଦିନ ପରେ କମିଯିବ ବୋଲି ଆଶା ରଖାଯାଉଛି। ଆମେ ରହିଛୁ ଛତ୍ର ବଜାରର ବଡ଼ ପରିବା ମଣ୍ଡି ଯେଉଁ କୁହାଯାଏ ଛତ୍ର ବଜାରରେ, ଆମେ ସେଇଠାରେ ଉପସ୍ଥିତ ଅଛୁ। ଦେଖିପାରୁଥିବା ଦୃଶ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଖୁଚୁରା ବ୍ୟବସାୟୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଶେଷ ଭାବରେ କ'ଣ କହିବେ ଭାଇ, ପିଆଜ ରେଟ୍ ଏବେ କେତେ ଅଛି? ପିଆଜ ରେଟ୍ ଭାଇ ଆଜ୍ଞା 3 କିସମର 4 କିସମର ପିଆଜ ମାର୍କେଟକୁ ବର୍ତ୍ତମାନ ଆସୁଛି। ପିଆଜ କଲିକତା ପିଆଜ ବର୍ତ୍ତମାନ ଆମେ 40 ଟଙ୍କା 42 ଟଙ୍କା ଦରରେ କିଣୁଛୁ, ତାକୁ 45 ଟଙ୍କା ଦରରେ ବିକ୍ରି କରୁଛୁ। ନାସିକର 2 କିସମ ପିଆଜ ଆସୁଛି, ଗୋଟେ ହ୍ୱାଇଟ୍ ପିଆଜ, ଗୋଟେ ରେଡ୍ ପିଆଜ। ରେଡ୍ ପିଆଜଟା ବର୍ତ୍ତମାନ ବଜାରରେ 60 ଟଙ୍କା ବିକ୍ରି ହେଉଛି, ଆଉ ହ୍ୱାଇଟ୍ ପିଆଜଟା ବର୍ତ୍ତମାନ 40 ଟଙ୍କା ବିକ୍ରି ହେଉଛି। ଆଉ ଆନ୍ଧ୍ରାରୁ ଆଜ୍ଞା ପିଆଜ ଆସୁଛି, ଆନ୍ଧ୍ରା ପିଆଜ ବର୍ତ୍ତମାନ 50 ଟଙ୍କା ଦରରେ ବିକ୍ରି ହେଉଛି ପିଆଜ ମାର୍କେଟକୁ। 2 ସପ୍ତାହ ତଳେ 35-40 ଟଙ୍କା ଦର ପିଆଜ ଦର ଥିଲା, ଏବେ ପିଆଜ ଦର ବର୍ତ୍ତମାନ 45-60 ଟଙ୍କା ଦରରେ ବିକ୍ରି ହେଉଛି। ବଢ଼ୁଛି ଆଜ୍ଞା, ପିଆଜର ଆଜ୍ଞା ଆମଦାନୀ ନାହିଁ, ଆମଦାନୀ ନଥିବାରୁ ପିଆଜ ଦର ବଢ଼ି ଚାଲିଛି। ଯାହା ଶୁଣୁଥିଲେ କି ପିଆଜର ଯେଉଁ ଆମଦାନୀ ଯେଉଁଭଳିଆ ହୁଏ ନାସିକରୁ ପିଆଜ ଆସେ, ସେଭଳି ଆଉ ପିଆଜ ଯେହେତୁ ଆସୁନି, ସେଥିପାଇଁ ରେଟ୍ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଆମ ସହିତ ଜଣେ କଷ୍ଟମର ଅଛନ୍ତି ଭାଇ, କ'ଣ କହିବେ ପିଆଜ ରେଟ୍ ଆଗ ଅପେକ୍ଷା ଟିକେ ବଢ଼ିଛି, କେତେ କଷ୍ଟ ଲାଗୁଛି? କାରଣ ଘର ଚଳାଇବା ପାଇଁ ପିଆଜ ନିତ୍ୟାନ୍ତ ଆବଶ୍ୟକ ଯାହା କୁହାଯାଏ। ଆପଣ ଆଗରୁ ଆସୁଥିଲେ ପରିବା ରେଟ୍ ବା ପିଆଜ ନେବା ପାଇଁ, ଏବେ କେତେ କଷ୍ଟ ଲାଗୁଛି ପରିବା ନେବା ଭାଇ? ବହୁତ କଷ୍ଟ ଲାଗୁଛି ଏବେ ପିଆଜ ରେଟ୍। ପିଆଜ ରେଟ୍ ଏଠି 3 ପ୍ରକାର ପିଆଜ ରେଟ୍ ଅଛି, ଗୋଟେ ଅଛି 170 ଟଙ୍କା ଧଳା କହୁଛନ୍ତି, ଗୋଟେ ଜାଗାରେ ଅଛି 150 ଟଙ୍କା, ଗୋଟେ ଜାଗାରେ 40 ଟଙ୍କା ଅଛି। ଇଏ ଧଳା ପିଆଜ ଆପଣ ନେବେ, ୟା ରେଟ୍ ଅଛି 40 ଟଙ୍କା, ସେଇଟା ନେବେ ସେଇଟା ଅଛି 45 ଟଙ୍କା, ଆଉ ଗୋଟେ ଲାଲି ପିଆଜ ଅଛି ସେଇଟା ଅଛି 55 ଟଙ୍କା ରେଟ୍। ଦର ବହୁତ ଆଜ୍ଞା ଅଧିକା ଅଛି, କିଣିବା ପାଇଁ ବହୁତ କଷ୍ଟ ଲାଗୁଛି। ଯଦି ସରକାରିଆ ପିଆଜ ଉପରେ ଯଦି କିଛି କମିଲା ତ ଆମ ସମସ୍ତଙ୍କୁ ଭଲ ହେବ। ଯେତେବେଳେ ପିଆଜ ରେଟ୍ ବଢ଼ୁଛି, ତା ପୂର୍ବରୁ ସରକାର କିଛି ବ୍ୟବସ୍ଥା କରନ୍ତି, ବିକଳ୍ପ ବ୍ୟବସ୍ଥା ଆଗରୁ ଆଣି ରଖନ୍ତେ, ଷ୍ଟକ୍ ରଖନ୍ତେ, କୋଲ୍ଡଷ୍ଟୋର୍ ରଖନ୍ତେ, ତାହେଲେ ହୁଏତ ସେ ପିଆଜ ରେଟ୍ କମିଯାଆନ୍ତା। ହଁ, ବେଶ କମିଯାଆନ୍ତା, କିନ୍ତୁ ରଖୁଛନ୍ତି ଷ୍ଟକ୍, କିନ୍ତୁ ସେ ଦେଉନାହାନ୍ତି ବଜାର ହିସାବରେ। ଲୋକମାନେ ଯେଉଁ ବଡ଼ ବଡ଼ ଭେଣ୍ଡର ଅଛନ୍ତି ସେହି ହିସାବରେ ଛାଡ଼ୁଛନ୍ତି, ଏମାନେ ବେପାରୀ ଆଣିକି ବିକୁଛନ୍ତି। ଆଉ କ'ଣ ବ୍ଲାକ୍ ହେଉଛି କି? ବ୍ଲାକ୍ ହେଉଛି, ସେମାନେ ଅଧିକା ରେଟ୍ରେ ଦେଉଛନ୍ତି, ଏମାନେ ଆଣିକି ଅଧିକା ରେଟ୍ରେ ବିକୁଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ଉପରେ? ନିଶ୍ଚୟ ହେବା ଦରକାର। ଯାହା ବିଷୟ ଶୁଣୁଥିଲେ କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି, ଯେହେତୁ ମଣ୍ଡିରେ ପିଆଜ ଅଭାବ ଦେଖାହେଉଛି, ଯେଉଁମାନେ ଆଣୁଛନ୍ତି ଅଧିକ ପରିମାଣ ପିଆଜ ସେମାନେ ରଖିଦେଉଛନ୍ତି ଏବଂ ପରେ ରେଟ୍ ଅଧିକା ହେଉଛି ସେମାନେ ଆଣିକି ବିକ୍ରି କରୁଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଉପରେ ଦୃଷ୍ଟି ଦେବା ଦରକାର, କିଭଳି କି କଳା ବଜାରୀ ରୋକିହେବ ବା ବ୍ଲାକ୍ରେ ଯେଉଁମାନେ ବିକୁଛନ୍ତି ରଖିକି ସେମାନଙ୍କୁ କିଭଳି ରୋକିହେବ, ଏ ଉପରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି ଯାହା ଯେ ରହୁଥିଲେ ବ୍ୟବଧାନ ପରେ ପୁଣି ଥରେ ଯେଉଁଭଳି ଭାବରେ ପିଆଜ ଦର ବଢ଼ିଛି, କେଉଁଠି ନା କେଉଁଠି ଖାଉଟିଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଖାଉଟି ମାନେ ଯେଉଁଭଳି ଭାବରେ ଆଗରୁ ମାର୍କେଟ ଗଲେ କିଲୋ 2 କିଲୋ ଆଣୁଥିଲେ, ବର୍ତ୍ତମାନ ତାହା 250-500 ଏଭଳି ଗ୍ରାମରେ ଯଦି କହିବା ଏଭଳି ସେମାନେ ଆଣୁଛନ୍ତି ପିଆଜ, କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଅର୍ଥାତ୍ କେତେ ଦିନ ଏଭଳି ସ୍ଥିତି ରହିବ ବୋଲି କିଛି ସୂଚନା ଆସୁଛି କି? ନିଶ୍ଚିତ ଭାବରେ ଏନେଇକି ଆମେ ପ୍ରତିକ୍ରିୟା ଚେଷ୍ଟା କରିବୁ। ଆମ ସହିତ ଯେଉଁ ପରିବା ବଜାରର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାରଣ ଦେଖନ୍ତୁ, ଯେଉଁ ଖାଉଟିମାନେ ଅଛନ୍ତି ସେମାନେ ମଧ୍ୟ କହୁଥିଲେ କି ଆଗରୁ ଯେତେବେଳେ ପରିବା ବା ପିଆଜ ନେବାକୁ ଆସୁଥିଲେ ସେମାନେ ଆଗରୁ ପିଆଜ କିଲୋ 2 କିଲୋ ନେଉଥିଲେ, କିନ୍ତୁ ଏବେ ଅଧ କିଲୋ ନେବାକୁ ବାଧ୍ୟ ହେଉଛନ୍ତି। କାରଣ ସେଭଳି ଆଉ ଯେ ରେଟ୍ ବଢ଼ିଛି, ଖାଉଟି ମଧ୍ୟ କଷ୍ଟ ହେଉଛି। ନିଶ୍ଚିତ ଭାବରେ ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି, ସେ ପ୍ରତିକ୍ରିୟା ନେବା। କହିବା ଯେଉଁ ପରିମାଣରେ ପିଆଜ ଆସେ ସେ ପରିମାଣ ପିଆଜ ଆସୁନି କି? ନାଇଁ, ସେଭଳି ଆଗେ ଯେଉଁ 7-8 ଗାଡ଼ି 10 ଗାଡ଼ି ଆସୁଥିଲା, ଏବେ ନାହିଁ, ଏ 2-3 ଗାଡ଼ି ଭିତରେ ସୀମିତ ରହୁଛି। ଯେହେତୁ ନାସିକରେ ବହୁତ ବର୍ଷା ହେଇଛି, ସେଥିପାଇଁ ସେଠି ପିଆଜ ଆମଦାନୀ ହେଇପାରୁନାହିଁ। ଆଉ ଚାଷୀ ଆନ୍ଦୋଳନ ପାଇଁ ବହୁ ଜାଗାରେ ଚାଷୀମାନେ ପିଆଜ ଖୋଳୁନାହାନ୍ତି, ଦୁଇରେ ଏକ୍ସପୋର୍ଟ ବି ଚାଲିଛି, ସେଥିପାଇଁ ସେଠି ରେଟ୍ଟା ବଢ଼ିଛି। ଏ ବର୍ଷା ସେଠି କମିଗଲା ପରେ ବାବୁ ଯାହାର 15 ଦିନ ଖଣ୍ଡେ ଲାଗିବ, ସେଟା ଟିକେ ଧୀରେ ଧୀରେ
कमी पारे तेणु बर्तमान से जे अपेक्षा करिया पड़ी आउ ओडिसा तो प्याज नाही तेणु आम पूरा डिपेंडेंट नासिक उपरे तेणु नासिक पर वर्षाटा कमी गले आर समाधान हो दिन भाबु छते रेट कमी पे लागिव 15 दिन लागि पारे आम जा भाबु छु 15 दिन भीतर वर्षाटा कमी जमीटा सुखिला पारे से स्वाभाविक 17 बजार केते गाडी आस्तला एबे केते गाडी आस्छि ए 8 10 गाडी भीतर प्याज आस्तला ए वर्तमान तो 2 गाडी 3 गाडी को दिन गाडी ए भली आस्छि तापर दाम उचा बिक्री भी कम तेणु से आसिले बिक्री हम से उचा हाला ये उचा होेणु सब जगह जो खोली पुणी स्वाभाविक आसो हाँ आसो क्या ये चाषी आंदोलन लगी बहुत जगह पुनार बिल्कुल खोला पिज बंद ठप हो चाषी जो पिज सर्टेज रोच आसुना गाड़ी जो यही समयटा जो सरकार किसी पदक्षेप नि हे तो पिज रेट कमता मानने पदक्षेप पिज तो सी स्पट्रे ना मानने कौटी चाषी खोलू ना से लोकाल भी दाम अधिका सेठिका जोटी आमदानी तो सेठी बाहर जहाँ बाहर पिज आने गले तो समय लगे तेणु यहाँ गोटे 10-15 दिन कथा बर्षाटा कमीगले चाषी आंदोलन भितर ही पिज आसला आ बर्षाटा कमीगले पिज टी आसवा स्वाभाविक हो गले किसी असुविधा हो आठ किसी अभियोग कर जो व्यवसाय मैंने आछी तो रखुच्च कि दौना जहाँफल रेट अधिका रोच नाई ये आसिले सड़ब 4 दिन लगुच आस आसवे देखिए गाड़ी पर सागे सांगे बिक्री होती क्या न बिकले दिने दि दिन पर पुणी खुचरा वाला नहीं बिकवे यहाँ सड़ज ये होर्डिंग हुए नहीं जहाँ से क्षेत्र में रोज से तो वर्षा हेल्ले पा पशिले नष्ट विस्मी जहाँ शुणुले कि कहला कि आगुरी जो 7-8 गाड़ी 17 बजे आसूला एवं 2 3 गाड़ी आसूसी से रेट वृद्धि पाई अंपटे चाषी आंदोलन रही नासिक में बर्षा रही से जो आमदानी हुए 17 बजार ओडिशा को से भाई गाड़ी आसूनी जहाँफल रेट टी उचा रही विश्वजित तार दृश्य में देखिपुर जो भाव में पिज दर एक प्रकार हो बढ़ लगी क्योंटी खाउटी उपर महंगा माड़ होता देखा मिली बहुत बहुत धन्यवाद विश्वजित आप सविशेष सूचना पर।